ତିବଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା କରୋନା ଟିକାକରଣ କେନ୍ଦ୍ରରେ 24 ଘଣ୍ଟା ମଧ୍ୟରେ 509 ଜଣ ନେଲେ କୋଭିଡ଼ ଟିକା। ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ହାର ଦୈନିକ ବୃଦ୍ଧି ପାଉଥିଲା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କୋଭିଡ଼ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟିକାକରଣ କାର୍ଯ୍ୟକ୍ରମ କପ୍ତିବୁଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ଚାଲୁଅଛି। ଆଜି 26 ତାରିଖ ଶନିବାର କପ୍ତିବୁଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମୋଟ 509 ଜଣ କୋଭିଡ଼ ଟିକା ଗ୍ରହଣ କରିଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।